ଗାଁର ପିଲା ଜଣେ ମୋତେ ସବୁବେଳେ ଫଲୋ କରୁଥିଲା, ସେ ମୋତେ ଫଲୋ କରିକି ଦିନେ ମୋତେ ବଳାତ୍କାର କଲା, ଆଉ ସେ ବାରମ୍ବାର ବି ଫଲୋ କରିକି ବଳାତ୍କାର କରିକି ଆସିଥିଲା। ତାପରେ ମୁଁ ଥାନାରେ ଯାଇକି ରିପୋର୍ଟ ଦେଲି, ରିପୋର୍ଟ ଦେଲାରୁ ପୋଲିସ ଏକ୍ସନ୍ ନେଇଛନ୍ତି ବୋଲି କହି କହିକି ଏତେ ଦିନ ବି ଏକ୍ସନ୍ ବି ନେଇନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ଏବେ ସମାଜରେ ହେଇପାରୁନାହିଁ କି ଘରରେ ହେଇପାରୁନାହିଁ। ଯଦି ସେ ପିଲାକୁ କିଛି ଥାନାରେ ଯଦି ନ ଆଣିଲେ ମୁଁ ଏଇଠି ସୁଇସାଇଡ୍ କରିଦେବି। ତାର ନାଁ ଲାଲୁ ହରିଜଙ୍ଗ, ଗାଁ ଗ୍ରାମ ମହୁଲି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ଜଣେ ନାବାଳିକା ଝିଅକୁ ଦୁଷ୍କର୍ମ ହୋଇଥିବା ତାଙ୍କ ପରିବାର ଲୋକମାନେ ପାପଡ଼ାହାଣ୍ଡି ପୁଲିସରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ ପାଇବା ପରେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଭିଯୁକ୍ତ ଜଣକ ଖୁଲ୍ଲୁମ୍ ଖୁଲ୍ଲା ବୁଲୁଥିବାରୁ ପୁଣି ଥରେ ପୀଡ଼ିତାଙ୍କ ପରିବାର ଲୋକମାନେ ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ। ମାତ୍ର କାର୍ଯ୍ୟାଳୟରେ ଏସ୍ପି ଅନୁପସ୍ଥିତ ଥିବାରୁ ସେମାନେ ଏସ୍ପି ଅଫିସର ବାକ୍ସରେ ତାଙ୍କର ଅଭିଯୋଗ ପକାଇ ଆସିଥିଲେ। ତେବେ ପରେ ଏହି ଘଟଣାକୁ ନେଇ ଗ୍ରାମସଭା କରାଯାଇଥିଲେ ମଧ୍ୟ ସେଥିରେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ସେପଟେ ପୁଲିସ ଥାନାରେ ଅଭିଯୋଗ କରିବାର 25 ଦିନ ବିତିଯାଇଥିଲେ ମଧ୍ୟ ପୁଲିସ ଏପର୍ଯ୍ୟନ୍ତ ଗ୍ରାମକୁ ଯାଉନାହିଁ କି ତଦନ୍ତ କରୁନଥିବା ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି। ହେଲେ ଯଦି କିଛି ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରା ନଯାଏ ତାହେଲେ ପୀଡ଼ିତା ପରିବାରର ସମସ୍ତ ଲୋକମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ନାବାଳିକାର ବାପା ପ୍ରକାଶ କରିଛନ୍ତି। ମୋର ଝିଅର ଧର୍ଷଣ ହୋଇଥିଲା, ଯେ କି ଲାଲୁ ହରିଜନ ମହୁଲିର, ଓ ତା ବିରୋଧରେ ମୁଁ କେସ ଦେଲି। ସେଥିରେ ବି ପୋଲିସ କିଛି କରିପାରିଲା ନାହିଁ। ପୋଲିସକୁ ମୁଁ କେତେ ରିକ୍ୱେଷ୍ଟ କଲି ବି ମୋର କଥା ବି କିଛି ଶୁଣିଲେ ନାହିଁ। ଆଉ ପୋଲିସବାଲା ମୋତେ ଇଏ କଲେ, ମୁଁ ଗାଁରେ ବି ପୋଲିସ ମୋର କିଛି ଆସିନାହାନ୍ତି ଗାଁରେ ଆମର ଦେଖିବା ପାଇଁ। ମୁଁ କହିଲି, ଥାନାରେ ଯାଇକି କହିଲା ପରେ ମ୍ୟାଡ଼ାମ୍କୁ ମୁଁ ପଚାରିଥିଲି, ମ୍ୟାଡ଼ାମ୍ କେବେ ପିଲାକୁ ଆଣିବେ କି ତାଙ୍କର କେବେ ତାଙ୍କର ଲୋକ ବସାଇବେ। ମ୍ୟାଡ଼ାମ୍ କହିଲେ ଯେ ମୋତେ 60 ଦିନ ପରେ ବି ପୁଅକୁ ବାହାର କରିବି କହିଲା। ଫେରେ ପୋଲିସବାଲାର ହାତ ବି ଅଛି ସେଇ ଜାଗାରେ, ନେତାଗିରି ମନର ହାତ ବି ସେଠି ଅଛି। ସେ ତେଣୁକରି ମୋତେ ପୋଲିସବାଲା ବୁତାଇ ନେଇକି ଆସୁଛନ୍ତି। ଆଉ ଆମେ ନବରଙ୍ଗପୁର ଯାଇକି ଏସ୍ପି ଅଫିସରେ ଆସି ଇଏ କଲୁ, ସେ ଆମର ଲିଖିତ ଆକାରରେ ଯେଉଁଟା ଦେଇଥିଲୁ ସେଇଟା ଆମେ ଦେଇଛୁ। ଆଉ ଏଇ କରୋନା ମହାମାରୀ ପାଇଁ ଆମେ ଆମକୁ ବାହା ଭିତରକୁ ନେଲେ ନାହିଁ, ବାହାରେ ହିଁ ଆମେ ଦେଖା କରିପାରୁ, ଭିତରକୁ ଆମେ ଦେଖା କରିପାରିଲୁ ନାହିଁ, ବାହାରେ ହିଁ ଆମେ ରହିଲୁ। ତ ଆମେ ଯଦି କ'ଣ, ଯଦି ଏସ୍ପି ବାଲା କି ଥାନାବାଲା ଆମର କ'ଣ ଯଦି ନ୍ୟାୟ ନ ଦେବେ, ଆମେ ଖାଲି ଆସିକୁ ଆଗାମୀ ସମୟରେ ଥାନା ପାଖରେ ଏସ୍ପି ପାଖରେ ଆସିକି ଆମେ ଆତ୍ମହତ୍ୟା କରିବାକୁ ଆମେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ।